ବିବାହର 18 ଘଣ୍ଟା ପରେ ମୃତ୍ୟୁବରଣ କଲେ ପ୍ରେମିକା। ପ୍ରେମିକାଙ୍କ ମୃତ୍ୟୁ ପୂର୍ବରୁ ପ୍ରେମିକ ଭରିଲେ ମଥାରେ ସିନ୍ଦୁର। ପ୍ରେମିକ କଲେ ପ୍ରେମିକାଙ୍କ ଶେଷ ଇଚ୍ଛା ପୂରଣ। ତୁମେ ମୋର ଆଉ ମୁଁ ତୁମର। ମୁଁ ମରିବା ପୂର୍ବରୁ ତୁମ ସ୍ତ୍ରୀର ଆଖ୍ୟା ପାଇବାକୁ ଚାହେଁ। ମୁଁ ମରିବା ପୂର୍ବରୁ ତୁମ ହାତରୁ ସିନ୍ଦୁର ପିନ୍ଧିବାକୁ ଚାହେଁ। ମୁଁ ଏ ଦୁନିଆକୁ ଛାଡ଼ିଯିବା ପୂର୍ବରୁ ମୁଁ ତୁମର ହେବାକୁ ଚାହେଁ। ମୃତ୍ୟୁକୁ ମାତ୍ର 18 ଘଣ୍ଟା ବାକି ଥିଲା। ଯମଦୂତ ଆସି ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ହେଲେ ମରିବା ପୂର୍ବରୁ ପ୍ରେମିକା ତାଙ୍କ ପ୍ରେମିକଙ୍କ ସ୍ତ୍ରୀ ହେବାକୁ ଚାହିଁଥିଲେ। ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ସ୍ତ୍ରୀର ଆଖ୍ୟା ଦେବାକୁ କହିଥିଲେ। ଆଉ ଏହାପରେ ହସ୍ପିଟାଲ ଭିତରେ ହୋଇଥିଲା ବିବାହ। ଆଉ ବିବାହର ମାତ୍ର 18 ଘଣ୍ଟା ପରେ ଆଖି ବୁଜି ଦେଇଥିଲେ ପ୍ରେମିକା। ଦର୍ଶକ ବନ୍ଧୁ, ଏ କୌଣସି ସିନେମାର କାହାଣୀ ନୁହେଁ, ଏହା ହେଉଛି ଏକ ବାସ୍ତବ ପବିତ୍ର ପ୍ରେମ କାହାଣୀ। ମୃତ୍ୟୁର 18 ଘଣ୍ଟା ପୂର୍ବରୁ ବିବାହ ହେଲା, ଆଉ ତାପରେ ପ୍ରେମିକା ପ୍ରେମିକାରୁ ସ୍ତ୍ରୀ ସାଜି ସବୁଦିନ ପାଇଁ ଆଖି ବୁଜିଦେଲେ। ଆମେରିକାର କନେକ୍ଟିକଟ ରାଜ୍ୟରୁ ଏହି ଘଟଣା ସାମ୍ନାକୁ ଆସିଛି। ଏହି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଘଟଣା ଯିଏ ଶୁଣୁଛନ୍ତି ତାଙ୍କ ଆଖି ଲୁହରେ ଭିଜୁଛି। ବର୍ତ୍ତମାନ ଆପଣ ମଧ୍ୟ ନିଶ୍ଚୟ ଭାବୁଥିବେ ଯେ ମହିଳା ଜଣକ କେଉଁ ରୋଗରେ ମୃତ୍ୟୁବରଣ କରିଥିଲେ। ତେବେ ମହିଳାଙ୍କୁ ସ୍ତନ କର୍କଟ ରୋଗ ହୋଇଥିଲା। ଏଭଳି ପରିସ୍ଥିତିରେ ସେ ନିଜେ ପ୍ରେମିକଙ୍କୁ ହସ୍ପିଟାଲ ବେଡ୍ରେ ବିବାହ କରିଥିଲେ। ଆଉ ବିବାହର ମାତ୍ର 18 ଘଣ୍ଟା ପରେ ସେ ଦୁନିଆରୁ ବହୁ ଦୂରକୁ ଚାଲି ଯାଇଥିଲେ। ପ୍ରେମ ସବୁ ପରିସ୍ଥିତିରେ ସଫଳ ହୋଇପାରେ ଯଦି ପ୍ରେମ ପବିତ୍ର ଥାଏ। ପ୍ରେମିକାର ବିପଦ ସମୟରେ ପ୍ରେମିକ ହାତ ନ ଛାଡି ତାଙ୍କ ଶେଷ ଇଚ୍ଛାକୁ ପୂରଣ କରିଥିବାରୁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଏ ହେଉଛି ଚିରନ୍ତନ ପ୍ରେମ କାହାଣୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।